କଳାହାଣ୍ଡି ଶିକ୍ଷା କ୍ଷେତ୍ରରେ ଏକ ନୂତନ ପରିଚୟ ସୃଷ୍ଟି କରିଛି। ଜିଲ୍ଲାର ଦୁଇଜଣ ଛାତ୍ର ୟୁପିଏସ୍ସି ସିଭିଲ ସର୍ଭିସ ପରୀକ୍ଷାରେ କୃତିତ୍ୱ ଅର୍ଜନ କରି ଓଡ଼ିଶା ପାଇଁ ଗୌରବ ଆଣିଛନ୍ତି। ଉଭୟଙ୍କ ସଫଳତା ପରେ ଜିଲ୍ଲାରେ ଆନନ୍ଦର ଲହରୀ ଖେଳି ଯାଇଛି। ଏନେଇ କଳାହାଣ୍ଡି ବିଜୁ ଜନତା ଦଳ ପକ୍ଷରୁ ଉଭୟଙ୍କୁ ସମ୍ବର୍ଦ୍ଧନା ମଧ୍ୟ ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ କୃତି ଛାତ୍ରଙ୍କୁ ସମ୍ବୋଧିତ କରିଥିଲେ। ସୂଚନା ଅନୁସାରେ କଳାହାଣ୍ଡି ଭବାନୀପାଟଣା ସହରର ଅବନୀ ଶଙ୍କର ମିଶ୍ରଙ୍କ ପୁଅ ଅଙ୍କିତ ମିଶ୍ର ସର୍ବଭାରତୀୟ ସ୍ତରରେ 294 ର୍ୟାଙ୍କ ରଖିଥିବା ବେଳେ କେସିଙ୍ଗା ସହରର ସୁନୀଲ ଗୋଏଲଙ୍କ ପୁଅ ରାହୁଲ ଗୋଏଲ 168 ର୍ୟାଙ୍କ ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ଏହି ସଫଳତାର ଶ୍ରେୟ ଦୁଇଜଣ ଛାତ୍ର ପରିବାର ଓ ନିଜ କଠିନ ପରିଶ୍ରମକୁ ଦେଇଥିବା ବେଳେ ଏହି ସମ୍ବୋଧନା କାର୍ଯ୍ୟକ୍ରମରେ ବିଜେଡ଼ିର ବରିଷ୍ଠ ନେତା ଶ୍ରୀ ଭବାନୀ ଶଙ୍କର ମିଶ୍ର, ଜିତେନ୍ଦ୍ର ମହାନ୍ତି, ଜିଲ୍ଲା ଯୁବ ବିଜେଡ଼ି ସଭାପତି ଶ୍ରୀ ଆଦିତ୍ୟ ନନ୍ଦଙ୍କ ସହିତ ବହୁ ବିଜେଡ଼ି କର୍ମୀମାନେ ଯୋଗ ଦେଇଥିଲେ। ୟୁପିଏସ୍ସି ସିଭିଲ ସର୍ଭିସେସ୍ 294 ରାଙ୍କ ରଖିଛି, ମୋତେ ଇଣ୍ଡିଆନ୍ ରେଲୱେ ସର୍ଭିସେସ୍ ମିଳିଛି। ଆଉ ଏହି ସିଭିଲ ସର୍ଭିସର ସଫଳତା ପାଇଁ ବାପା ମାଆଙ୍କର ଆଶୀର୍ବାଦ, ମୋ ଆଈର ଆଶୀର୍ବାଦ, ଭଉଣୀର ଆଶୀର୍ବାଦ ଆଉ ବହୁତ ସପୋର୍ଟ ରହିଛି ତାଙ୍କର। ପ୍ଲସ୍ ଯେତିକି ବି ପରିଶ୍ରମ ରହିଛି ସେଇଟା ତ ନିଜ ତରଫରୁ ରହିଛି, ଟିକେ ଆମେ ଲକ୍ ବି ଦରକାର ଏଇଟା କ୍ଲିୟର କରିବା ପାଇଁ। ଆଉ ମୁଁ ଏଇ ଯୁବ ସମାଜକୁ ବହୁତ ଧନ୍ୟବାଦ ଜଣାଉଛି, ମୋର କୃତଜ୍ଞତା ମୁଁ ଜ୍ଞାପନ କରୁଛି। ଆଉ ସେଥିପାଇଁ ବହୁତ କଷ୍ଟକର ଥିଲା, କିନ୍ତୁ ଜର୍ଣ୍ଣିଟା ଯାହା ହେଲେ ଅଲ୍ ୱେଲ୍ସ ଦ୍ୟାଟ୍ ଏଣ୍ଡ୍ସ ୱେଲ୍, ସେଇ କଥା ହିଁ କହିପାରିବି। ଆଉ ସେତିକି ହିଁ କହିକି ମୁଁ ମୋର ଷ୍ଟେଟମେଣ୍ଟକୁ ରଖୁଛି। ଗୋଟେ କଳାହାଣ୍ଡିଆ ହିସାବରେ ଏବଂ ମୁଁ ସାଧୁବାଦ ଦେବି କଳାହାଣ୍ଡି ବିଜୁ ଜନତା ଦଳ ଛାତ୍ର ଏବଂ ୟୁବା ସଂଗଠନକୁ, ଭାଇ ଆଦିତ୍ୟ ନନ୍ଦ ଏବଂ ଅବିନାଶ ଠାକୁରଙ୍କୁ, କି ଆଜି ଯେଉଁମାନେ କଳାହାଣ୍ଡିର ପ୍ରତିଭା, ଯେଉଁମାନେ ୟୁପିଏସ୍ସିରେ ଉତ୍ତୀର୍ଣ୍ଣ ହୋଇଛନ୍ତି, ରାହୁଲ ଗୋଏଲ ଏବଂ ଅଙ୍କିତ ମିଶ୍ର, ତାଙ୍କୁ ସମ୍ବର୍ଦ୍ଧନା ଦେଇଛନ୍ତି। ଏହା ଉତ୍ସାହିତ କରିବ ଆଗାମୀ ପିଢ଼ିକୁ କିଭଳି ସେମାନେ ଅଲ୍ ଇଣ୍ଡିଆ ଏଣ୍ଟ୍ରାନ୍ସ ଏକ୍ଜାମ୍ ଗୁଡ଼ାକରେ ପାସ୍ ହୋଇପାରିବେ। 20 ବର୍ଷ ପୂର୍ବେ କଳାହାଣ୍ଡିରୁ କୌଣସି ରାଷ୍ଟ୍ରୀୟ କିମ୍ବା ରାଜ୍ୟସ୍ତରୀୟ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ରେ ଆମର ପ୍ରଦର୍ଶନ ଏତେ ଭଲ ନଥିଲା, କିନ୍ତୁ ଆଜି ମୁଁ ଅତ୍ୟନ୍ତ ଗର୍ବିତ କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରେ ଆମେ ମେଡ଼ିକାଲ କଲେଜ, ଇଞ୍ଜିନିୟରିଂ କଲେଜ, ପଲିଟେକ୍ନିକ୍ କଲେଜ, ITI, ନର୍ସିଂ କଲେଜ, ଆମେ ଏଗ୍ରିକଲଚର କଲେଜ ଯେଉଁଟାକୁ ୟୁନିଭର୍ସିଟି କରିବା ପାଇଁ ଆମେ ମାଙ୍ଗ ରଖିଛୁ, ଅଟୋନମସ୍ ଏଫିଲିଏଟେଡ଼୍ ୟୁନିଭର୍ସିଟି ପାଇଲୁ ଆମେ, ସବୁ କ୍ଷେତ୍ରରେ ଶିକ୍ଷାର ବିକାଶ ପାଇଁ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରୟାସ ଆଜି ସଫଳ ରୂପାୟନ ନେଉଛି। ପ୍ରତ୍ୟେକ ବର୍ଷ କଳାହାଣ୍ଡିରେ IAS IPS ପରୀକ୍ଷାରେ ଆମରି ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହେଉଛନ୍ତି। କଳାହାଣ୍ଡି ଭବାନୀପାଟଣାରୁ ରଜତ ପଟ୍ଟନାୟକ, କୋଣାର୍କ ନ୍ୟୁଜ୍।